ଗୋପାଳର ମେଡିକାଲ ଟେଷ୍ଟ ଆବେଦନ ଖାରଜ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ଗୋପାଳ ଦାସର ମେଡିକାଲ ଟେଷ୍ଟ ଆବେଦନ ଖାରଜ କଲେ କୋର୍ଟ। ଗୋପାଳର ମେଡିକାଲ ଟେଷ୍ଟ ପାଇଁ ଗତ 22ରେ ଆବେଦନ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଅଦାଲତରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ମେଡିକାଲ ପରୀକ୍ଷା ପାଇଁ ବେଙ୍ଗାଲୁରୁର ନିମାନ୍ସକୁ ନେବା ଲାଗି ପ୍ରାର୍ଥନା କରିଥିଲା। ମାର୍ଚ୍ଚ 1ରେ ଆବେଦନର ଶୁଣାଣି କରିଥିଲେ କୋର୍ଟ। ଜେଏମ୍ଏଫ୍ସିରେ ଖାରଜ ପରେ କ୍ରାଇମବ୍ରାଞ୍ଚ ରିଭିଜନ ପିଟିସନ ଫାଇଲ୍ କରିଥିଲା। ଅଧିକ ଆଲୋଚନା କରିବା ଆମ ସହ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସୁରେନ୍ଦ୍ର ବାରିକ ଆମ ସହ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, କ'ଣ ରହିଛି ପୁରା ଘଟଣା? ସବୁଠୁ ବଡ଼ ଖବର ବିଦ୍ୟୁତ ପ୍ରଭା, ଯେ କ୍ରାଇମବ୍ରାଞ୍ଚକୁ ପୁଣି ଗୋଟେ ଝଟକା ଲାଗିଛି। ଆଜି ମାନ୍ୟବର ADJ କୋର୍ଟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଥିଲେ। ପୂର୍ବରୁ GMFC ହେଲେ ଗତ 20 ତାରିଖ ଯେଉଁ ମେଡିକାଲ ଟେଷ୍ଟ ପାଇଁ ଗୋପାଳର ମେଡିକାଲ ଟେଷ୍ଟ ପାଇଁ ନିମାନ୍ସ ବେଙ୍ଗାଲୁରୁକୁ ନେବା ପାଇଁ ଯେଉଁ ପ୍ରାର୍ଥନା କରାଯାଇଥିଲା, ସେ GMFC କୋର୍ଟ ତାକୁ ଖାରଜ କରିଥିଲେ। ତାକୁ ରିଭିଜନ ପିଟିସନ ଆକାରରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା। ତ ଗତ 27 ତାରିଖ ADJ କୋର୍ଟରେ ତାର ଲିଷ୍ଟିଂ ହୋଇଥିଲା ଏବଂ 1 ତାରିଖ ଶୁଣାଣି ହୋଇଥିଲା ଏବଂ ଆଜି ତାର ଅର୍ଡ଼ର ବାହାରି ସାରିଛି। ଏବଂ ଆମେ କୋର୍ଟ ବାହାରେ ହିଁ ଅଛୁ ଏବଂ ଏବେ ଯେଉଁ କ୍ରାଇମବ୍ରାଞ୍ଚର IO ଅଛନ୍ତି ରମେଶ ଦୋରା, ସେ ମଧ୍ୟ ଏବେ କୋର୍ଟ ଭିତରକୁ ଯାଇଛନ୍ତି। ଯାହା ଜଣାପଡ଼ୁଛି, କୋର୍ଟର ଅର୍ଡ଼ର କପି ବାହାର କଲା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହୁଏତ ହାଇକୋର୍ଟରେ ତାକୁ ଅପିଲ୍ କରାଯାଇପାରେ। ତ ଆମ ସହିତ କିଛି ବରିଷ୍ଠ ଆଇନଜୀବୀ ଅଛନ୍ତି, ଯେହେତୁ ଗତ 1 ତାରିଖ ସେମାନେ ହେଲେ ଉପସ୍ଥିତ ଥିଲେ, ତାଙ୍କଠୁ ହିଁ ସେ ଆସଲ ଜାଣିବା। ଆଜ୍ଞା, ଆଜି ମାନ୍ୟବର ADJ କୋର୍ଟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କଲେ, କ'ଣ କହିବେ? ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଅପସନ୍ କ'ଣ ଅଛି? କାହିଁକି ଆଜି କୋର୍ଟ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କଲେ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଯେଉଁ ସମୟରେ କ୍ରାଇମବ୍ରାଞ୍ଚର ପକ୍ଷରୁ ଦଲିଲ୍ ପେଶ୍ କରାଯାଇଥିଲା, ସେ ସମୟରୁ ବି ଆମେ ଏ କଥା ଆଶା କରୁଥିଲୁ ଯେ ଯେତେବେଳେ ରେଜଲ୍ଟ ସାମ୍ନାକେ ଆଇବା, ଇଏ ପିଟିସନ ଖାରଜ ହେବାର ପୁରା ଚାନ୍ସ ରହିଛେ। ଯେହେତୁ ମୂଳତଃ ଏଇଟା ପ୍ରସିକ୍ୟୁସନର କାମ ନୁହେଁ, ଯେନ୍ କାମ ଲାଗି ପ୍ରସିକ୍ୟୁସନ ବାରମ୍ବାର କୋର୍ଟକୁ ପ୍ରାର୍ଥନା କରୁଛେ, ମେଡ଼ିକାଲ ଇଭାଲୁଏସନ୍, ମେଡ଼ିକାଲ ଏକ୍ଜାମିନେସନରେ ଯଦି ଗୋଟେ ଲୋକର ସବୁ ଫାକଲ୍ଟି ସାଉଣ୍ଡ ଅଛେ, ତାର ମେଣ୍ଟାଲ ଷ୍ଟେଟ୍ଟା ସାଉଣ୍ଡ ଅଛେ, ଯଦି ମେଣ୍ଟାଲ ଫାକଲ୍ଟିରେ ସବୁ ସାଉଣ୍ଡ ବାହାରିଲା, ଆଉ ମେଣ୍ଟାଲ ଇଭାଲୁଏସନ୍ଟା ଅଲଗା କାହିଁ ଦରକାର ଅଛେ? ଆଉ ସେଇଟା ପ୍ରସିକ୍ୟୁସନର କି କାମ? ସେଇଟା ତାର ପ୍ରସିକ୍ୟୁସନର କାମ ନୁହେଁ। ସେଇଟା ଯେନ୍ ଦିନେ କୋର୍ଟରେ ଅଭିଯୁକ୍ତ ଏକ୍ସେପ୍ସନ୍କେ ଏଭେଲ୍ କରିକରି, IPC ର ଏକ୍ସେପ୍ସନ୍କେ ଏଭେଲ୍ କରିକରି ଯଦି ସେ ମେଡ଼ିକାଲ କିମ୍ବା ସାଉଣ୍ଡନେସ୍ ଅନ୍ସାଉଣ୍ଡନେସ୍ ମାଇଣ୍ଡର ପ୍ଲି ନେବା, ତାହାର ଦାୟିତ୍ୱ ହେଉଛେ ଯେ କୋର୍ଟରେ ସେ ପ୍ରମାଣ କରିବା ଘଟଣା ସମୟରେ ତାହାର ମାନସିକ ଅବସ୍ଥା ଠିକ୍ ନାଇଁଥିଲା, ଭଲ ନେଇଥିଲା, ଆଉ ସେ ଯାହା କରିବା ଲାଗି ଯାଉଥିଲା ସେଇଟା ଭଲ କି ଖରାପ ତାହାର ଜ୍ଞାନ ତାଙ୍କେ ନେଇଥିଲା। ଏ କଥା ପ୍ରମାଣ କରିବାର ତାହାର ଦାୟିତ୍ୱ ହେଉଛେ, ଏଇଟା ପ୍ରସିକ୍ୟୁସନର ଆଦୌ ଦାୟିତ୍ୱ ନୁହେଁ। ବାରମ୍ବାର ଆମେ ଏ କଥା କହି ଆସୁଛୁଁ ଯେ କ୍ରାଇମବ୍ରାଞ୍ଚ ଲୋକଙ୍କର ଯେନ୍ ଦୃଷ୍ଟି ଅଛେ ତାକୁ ଷଡ଼ଯନ୍ତ୍ରରୁ ଅଲଗେଇ କରି ଗୋପାଳ ଉପରେ କେନ୍ଦ୍ରିତ କରିବା ଲାଗି ଚେଷ୍ଟା କରୁଛେ। ଏଥିରେ ଷଡ଼ଯନ୍ତ୍ର ଅଛେ, ଏ କଥା ସାଧାରଣ ଲୋକ ଅନୁଭବ କରୁଛନ୍, ଆଉ ଷଡ଼ଯନ୍ତ୍ର ପାର୍ଟକୁ ପୁରାପୁରି ବାଦ ଦିଆହେଇଛେ। ଆଜ୍ଞା, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଆଉ ଲିଗାଲ ଅପସନ୍ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ଲିଗାଲ ଅପସନ୍ ତାଙ୍କ ପାଖରେ, ସେମାନେ କପି ହୁଏତ କପି ପାଇଲା ପରେ ହାୟର ଫୋରମକୁ ଅନେବଲ୍ ହାଇକୋର୍ଟକୁ ଯାଇପାରନ୍ତି, ଅଛି ଅପସନ୍ ଅଛି, ଯାଇପାରନ୍ତି ସେମାନେ କିଛି ଅସୁବିଧା। ଆପଣ ହେଲେ 1 ତାରିଖ ଉପସ୍ଥିତ ଥିଲେ, ଆପଣଙ୍କ କୋର୍ଟରେ ହିଁ ଉପସ୍ଥିତ ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ରିଭିଜନ ପିଟିସନକୁ ଜୋରଦାର ବିରୋଧ କରିଥିଲେ ଗୋପାଳର ରିମାଣ୍ଡ ଓକିଲ ହରିଶଙ୍କର ଅଗ୍ରୱାଲ, ଗୋଟେ ଗଲତ ନଜିର ହେବ ବୋଲି ଭାବୁଛନ୍ତି? ଯେହେତୁ ପୂର୍ବରୁ 3-3 ଥର ଗୋପାଳର ରିମାଣ୍ଡ ନିଆଯାଇଥିଲା, ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଗଲା, କାହିଁକି ଫେର କ୍ରାଇମବ୍ରାଞ୍ଚ ତାର ନିମାଂସରେ ପରୀକ୍ଷା କରିବାକୁ ଚାହୁଁଛି, କ'ଣ କହିବେ ଆପଣ? କ୍ରାଇମବ୍ରାଞ୍ଚ ବୋଧେ ଲକ୍ଷ୍ୟ କରାଯାଉଛି ଏଇ ଜିନିଷଟାକୁ ଦିଗହରା କରିବା ପାଇଁ, କିମ୍ବା ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କୁ କୌଣସି ପ୍ରକାର ଷଡ଼ଯନ୍ତ୍ର କରାଯାଇ ବଞ୍ଚେଇବା ପାଇଁ ହୁଏତ ଚେଷ୍ଟା କରାଯାଇଥାଇ ପାରେ, ଯେଉଁଟା ଜନସାଧାରଣ ଓଡ଼ିଶାର ଆଜି ସେଇଟା ଡାଉଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ରିଜେକ୍ଟ ହେଲା ପିଟିସନ ଆଜି, ସେଇଟା ଆମେ ଆଶା କରିଥିଲୁ ଏବଂ ଲକ୍ଷ୍ୟ କରିଥିଲୁ ଯେ ଯେହେତୁ ଆଇନର ତର୍ଜମା ଚାଲିଥିଲା ସେଦିନ କୋର୍ଟ ଭିତରେ, ମୋର ବଡ଼ ଭାଇ ବି କହିଲେ ସିନିୟର ଆଡ଼ଭୋକେଟ୍, ତେଣୁ ସେଇଟା ତ ନିୟମ, ଆଉ କୌଣସି ରାସ୍ତା ଦାୟ ନୋ ହୁଏ, କୌଣସି ତାଙ୍କ ପାଖରେ କ୍ଲୁ ନଥିଲା କିମ୍ବା ତାଙ୍କର ଆଉ କିଛି ନାହିଁ ଯାହାକି ସେମାନେ କୋର୍ଟକୁ ପ୍ରେ କରିବେ ଯେ ଆମେ ଆଉ ଥରେ ନେବୁ ନିମାସ ଟେଷ୍ଟ କରିବା ପାଇଁ ମାଙ୍ଗାଲୋର।